ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଖବର ହେଉଛି ପିଏମ୍ କିଷାନ ନୂଆ ବର୍ଷରେ ବଡ଼ ଖୁସି ଖବର। ଆକାଉଣ୍ଟରେ ଜମା ହେବ 6000। ଜାଣନ୍ତୁ କେଉଁମାନଙ୍କୁ ମିଳିବ ଟଙ୍କା। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନଟିକୁ ଅଲ୍ କରି ରଖନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଜାଣିପାରିବେ। ତା ସହିତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏତିକି ରିକ୍ୱେଷ୍ଟ ଯେ ଆପଣ ଏଇ ନ୍ୟୁଜ୍ଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଖବର ଉପରେ ନଜର ପକାଇବା। କେନ୍ଦ୍ର ସରକାର ନୂଆ ବର୍ଷ 2026 ଆରମ୍ଭରେ ଚାଷୀମାନଙ୍କୁ ଖୁସି ଖବର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିବେଶ ସହାୟତା ପାଇବା ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବର୍ଷ ମଧ୍ୟ ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ସରକାର ପ୍ରତି 4 ମାସରେ 2000 ଲେଖାଏଁ ଟଙ୍କା ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ପାଣ୍ଠି ଫେବୃଆରୀରେ ଜାରି ହେବାର ସମ୍ଭାବନା ଅଛି। ଗତ ବର୍ଷ ନଭେମ୍ବର ଶେଷ ପର୍ଯ୍ୟାୟରେ କିସ୍ତି ବଣ୍ଟନ କରାଯାଇଥିଲା। ସେହି ସମୟ ସୀମା ଶେଷ ହେବା ପରେ କର୍ତ୍ତୃପକ୍ଷ ଫେବୃଆରୀ ପ୍ରଥମ ସପ୍ତାହରେ 22ତମ ପର୍ଯ୍ୟାୟ ସହାୟତା ପ୍ରଦାନ କରିବାକୁ ବ୍ୟବସ୍ଥା କରୁଛନ୍ତି। ଏହା ଦେଶର କୋଟି କୋଟି ଚାଷୀଙ୍କୁ ସେମାନଙ୍କର ଚାଷ ଖର୍ଚ୍ଚ ପାଇଁ ଆଶ୍ୱସ୍ତି ପ୍ରଦାନ କରିବ। ଦ୍ୱିତୀୟ ପର୍ଯ୍ୟାୟ ପାଣ୍ଠି ଜୁନ୍ କିମ୍ବା ଜୁଲାଇରେ ଜାରି ହେବାର ସମ୍ଭାବନା ଅଛି। ଖରିଫ ଋତୁ ଆରମ୍ଭରେ ଏହି ନଗଦ ଉପଲବ୍ଧ ହେବା ଦ୍ୱାରା ଚାଷୀମାନେ ବିହନ, ସାର କିଣିବାରେ ବହୁତ ଲାଭ ପାଇବେ। ବର୍ଷା ଋତୁରେ ଚାଷ କାର୍ଯ୍ୟରେ ବ୍ୟବସ୍ଥା ଥିବା ଚାଷୀଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ପାଣ୍ଠି ସିଧାସଳଖ ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବ। ତୃତୀୟ କିସ୍ତି ଅକ୍ଟୋବର କିମ୍ବା ନଭେମ୍ବର ବଣ୍ଟନ କରାଯିବାର ଆଶା କରାଯାଉଛି। ରବି ଫସଲ ଋତୁ ଆରମ୍ଭ ହେଲେ ଏହି ନିବେଶ ସହାୟତା ଚାଷୀମାନଙ୍କୁ ସହାୟତା କରିବ। ଏହି ଆର୍ଥିକ ସହାୟତା ପାର୍ବଣ ଋତୁରେ ଚାଷୀ ପରିବାରକୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବ। କେନ୍ଦ୍ର ବର୍ଷସାରା ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପ୍ରଦାନ କରିବେ। ଏହି ଯୋଜନା ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ନିୟମ ପାଳନ କରିବାକୁ ପଡ଼ିବ। ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ଆକାଉଣ୍ଟରେ ନଗଦ ଜମା କରାଯିବ ନାହିଁ। ଚାଷୀମାନେ ସେମାନଙ୍କ ନିକଟସ୍ଥ ସେବା କେନ୍ଦ୍ର କିମ୍ବା ମୋବାଇଲ ଆପ୍ ମଧ୍ୟରେ ଏହି ପ୍ରକ୍ରିୟା ଶୀଘ୍ର ସମାପ୍ତ କରିବା ଉଚିତ। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ କରିବା ସହିତ ଜମି ବିବରଣୀ ମଧ୍ୟ ଯାଞ୍ଚ କରିବା ଉଚିତ। ପିଏମ୍ କିଷାନ ପୋର୍ଟାଲରେ ରାଜସ୍ୱ ରେକର୍ଡରେ ନାମ, ଜମି ଅଧିକାର ପାସବୁକର ବିବରଣୀ ସମାନ ଦେବା ଉଚିତ। ଅଧିକାରୀମାନେ ପରାମର୍ଶ ଦେଉଛନ୍ତି ଯେ କୌଣସି ତ୍ରୁଟି ଥାଏ ତେବେ ସେଗୁଡ଼ିକୁ ତୁରନ୍ତ ସଂଶୋଧନ କରିବା ଉଚିତ। ଯଦି ବିବରଣୀରେ ପାର୍ଥକ୍ୟ ଥାଏ, ତେବେ ହିତାଧିକାରୀଙ୍କ ତାଲିକାରୁ ନାମ ବାଦ୍ ଦିଆଯିବାର ସମ୍ଭାବନା ରହିଛି।